ଛତିଆ ତୁ ଦୌଡ଼ିକି କୁଆଡ଼େ ଆସୁଛୁ ଆଉ ଏତେ ଧଇଁସେଇ କାଇଁ ହଉଛୁ ମୋ ପୁଅର ସବୁଠୁ ପ୍ରିୟ ସାଙ୍ଗ ଥିଲା ଗେଣ୍ଡୁ ଗେଣ୍ଡୁ ଏତେ ନିର୍ମାୟା ଆଉ ଛୋଟ ପିଲାଟା ଥିଲା ସିଏ ଆଉ ତୋ ବାପା କେତେ ଭଲ ମଣିଷ ଥିଲେ ସେ ଦି ଜଣ ତ ମାରିଦେଲ ହେ ଭଗବାନ ତମେ ଇଏ କଣ କଲ ହେଲେ ବାପା ତୁମେ କାନ୍ଦୁଛ କାହିଁକି ଆଉ ଏମିତି କଣ କହୁଛ ତୁମେ ଆରେ ଆରେ ନଟିଆ ତୋ ସାଙ୍ଗ ଚାଲିଗଲା ମୁଁ କାନ୍ଦିବିନି ଆରେ ତୁ ବି ତ କାନ୍ଦିବା କଥା ପାଗଳ ଆରେ ନଟିଆ ତୋ ସାଙ୍ଗ ଚାଲି ଯାଇଛି ବା ହେଲେ ବାପା ଏଥିରେ କାନ୍ଦିବାରେ କଣ ଅଛି ଆରେ ଗଧ ତୋ ସାଙ୍ଗ ଆଉ ତା ବାପା ମରିଗଲେ କାନ୍ଦିବିନି ଆଉ କଣ କରିବି କେତେ ଥର କହିବି ତତେ କିନ୍ତୁ ବାପା କିଏ କହିଲେ କି ସେମାନେ ମରିଗଲେ ବୋଲି ଆରେ ମୂର୍ଖ ତୁ ତ ଏବେ କହିଲୁ ସେ ଦୁଇ ଜଣ ଚାଲିଗଲେ ବୋଲି ହେଲେ ବାପା ପୁରା କଥା ତ ଶୁଣ ଏକ ମୋର କହିବାର ମାନେ ହେଲେ ସେମାନେ ଚାଲିଗଲେ ଗାଡ଼ିରେ ବୁଲିବାକୁ ଚାଲିଗଲେ ଚାଲିଗଲେ ମାନେ ଦୁନିଆର ନୁହେଁ ଆରେ ଗଧ ତୁ ଏମିତି କହ ନା ଚାଲିଗଲେ ବୋଲି ଖାଲି ଚାଲିଗଲେର ମାନେ ହଉଛି ମରିଗଲେ ସେମାନେ ବୁଝିଲୁ ପାଗଳ ଗୋଟିକାର ମୂର୍ଖ ଗୋଟିକାର ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ କଣ ଯେ ବାପା କଥାବାର୍ତ୍ତା ଠିକ ନାହିଁ ତୁମ ବୁଝାମଣା ଠିକ ନାହିଁ ଆରେ ଗଧ ତୁ ଯେମିତି ଦୌଡ଼ିକି ଆସିକି କହିଲୁ ମୁଁ କଣ ବୁଝିବି ବାପା ସେ ଗାଡ଼ିରେ ବୁଲିବାକୁ ଯାଇଛନ୍ତି ମତେ ବି ଟିକେ ବୁଲେଇ ନିଅ ବାପା ଚୁପ୍ ଗାଡ଼ିରେ ବୁଲିବାକୁ ଗଲେ ମୂର୍ଖ ଗୋଟିକାର ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା ନା ଚାଲିଗଲେ ଚାଲିଗଲେ କହୁଛ ଆସିକି ପାଗଳ ଗୋଟିକାର ଏବେ କୁଆଡ଼େ ଯାଇ ହବନି ଆଉ କେବେ ଯିବା ବାପା ପ୍ଲିଜ୍ ପ୍ଲିଜ୍ ଚାଲ ନା ବାପା ମତେ ବି ବୁଲିବା ପାଇଁ ନିଅ ହଉ ବାପା ପ୍ଲିଜ୍ ମୁଁ କହିଲି ନା ମାନେ ନା ଆରେ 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 ଇଏ କଣ କରୁଛୁ ଆରେ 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 ରହ ରହ ହଉ ଠିକ ଅଛି ଚାଲ ଚାଲ ତାହେଲେ 5,000 ପକେଟରେ ଥାଉ ୱାଟର ପାର୍କ ଯିବା ଖାଇବା ପିଇବା ମଜା କରିକି ଆସିବା ଆଉ ବିଡ଼ିଆଲେ ବିଡ଼ିଆଲେ ବହୁତ ମଜା ହେବ ଲଭ୍ ୟୁ ବାପା ମୋ ବେଷ୍ଟ ବାପା ଆରେ ଆରେ ରାମ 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 ମୁଁ ତ ଫସିଗଲି ରେ ହେ ପ୍ରଭୁ ପୋଲିସ ଅଛି ଆଗରେ ହେ ଭଗବାନ ଏବେ କଣ ହବ କି ଜାଣି କଣ କରିବା କହିଲ ଆଜ୍ଞା ସାର୍ ମୁଁ ତ ଏମିତି ପୁଅକୁ ଗାଡ଼ିରେ ବସେଇ ପରିବା ଆଣିବାକୁ ଯାଉଥିଲି ବାପା ମିଛ କାହିଁ କହୁଛୁ ତମେ ତ କହିଥିଲ ୱାଟର ପାର୍କ ଯିବ ବୋଲି ଏବେ ପୋଲିସ ଆଗରେ ମିଛ କହୁଛୁ ଚୁପ୍ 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 ରହ କହୁଛି ରହ ନଟିଆ ନା ବାପା ନା ମୁଁ ଚୁପ୍ ରହିବିନି ମୁଁ ଜୋରରେ ଚିଲେଇ କହିବି ତମେ ମୋତେ ମିଛ କହିଲ ତମେ ମୋତେ ଠକିଲ ତମେ ମୋତେ ତମେ କହିଲ ୱାଟର ପାର୍କ ଯିବ ବୋଲି ମୋତେ ମିଛ କହିଲ ବାପା ଆରେ ପୋଲିସ ବାଲା ଲୋକ ମିଛ କହିଲା ଆଡ଼କୁ ତମକୁ ଟିକେ ଲାଜ ଲାଗୁନି କି ବା ଭାଇନା ହଉ ଡ୍ରାଇଭିଂ ଲାଇସେନ୍ସଟା ଆଉ ଇନ୍ସୁରାନ୍ସ ପେପରଟା ଦେଖେଇଲ ବା ସରି ସାର୍ ସରି ସାର୍ ମୋ ପାଖରେ ସବୁ ପେପର ଅଛି ବାପା ତମେ ପୁଣି ମିଛ କହିଲ ତମେ ତ ମୋତେ କାଲି କହୁଥିଲ ଗାଡ଼ିର କିଛି ପେପର ଆଜି ଯାଏ ବନେଇନି ବୋଲି 3 ହେଲାଣି ତମେ ଗାଡ଼ି ଏମିତି ହିଁ ଚଲଉଛ ପୋଲିସକୁ ମିଛ କାହିଁକି କହୁଛ ବାପା ଆରେ ବଦମାସ ଆରେ ବଦମାସ ଚୁପ୍ ରହ ସବୁ ସତ କହିବୁ ନା କଣ କିନ୍ତୁ ମୋ ସାଙ୍ଗ 3 ହବ ମୋ ହେଲମେଟ ନେଇକି ଯାଇଛି ସେଥିପାଇଁ ଆଣିପାରିଲି ମୂର୍ଖ ବୋଲି ଭାବୁଛୁ କିରେ ମତେ ଆରେ ବାପା ଇଆଡ଼େ ଆଇଲୁ ତୋ ବାପା ଆଉଥରେ ମିଛ କଥା କହୁଛି ନା ଏବେ ହଁ ସାର୍ ମୋ ବାପା ମିଛ କହୁଛନ୍ତି ବାପା ଏତେ ମିଛ ବାପା ଘରେ ତ ହେଲମେଟ ଥିଲା ମୁଁ ତ ନେଇଯିବା ବୋଲି କହୁଥିଲି ତମେ ତ କହିଲେ ହେଲମେଟ ପିନ୍ଧିଲେ ମୋ ମୁଣ୍ଡ ଭାରି ଲାଗେ ବୋଲି ମିଛ କହୁଛୁ ନାଇଁ ହଁ ମିଛ କହୁଛୁ ତୁ ତୋ ପାଖରେ ଲାଇସେନ୍ସ ନାହିଁ ତୋ ପାଖରେ ହେଲମେଟ ନାହିଁ ତୋ ପାଖରେ ଇନ୍ସୁରାନ୍ସ ହେଲ ନାହିଁ କିନ୍ତୁ ଗାଡ଼ି ଚଲଉଛୁ ରେ ତୁ ସରି ସାର୍ ସରି ସାର୍ କାଣ ଧରୁଛି ସାର୍ ଏମିତି ଭୁଲ ଆଉ କେବେ ହବନି ସାର୍ ମୋ ପୁଅର ରାଣ ଖାଇକି କହୁଛି ଏମିତି ଭୁଲ ଆଉ ହବନି ଯେବେ ବି ଆସିବି ଲାଇସେନ୍ସ ହେଲମେଟ ଆଉ ସବୁ ପେପର ଧରିକି ଆସିବି ଏଥରଟା ଛାଡ଼ି ଦଉଛି ସାର୍ ନାଇଁ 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 ଏଥର ଛଡ଼ା ଛଡ଼ି ନାହିଁ ରେ ବାପା
आठ थर जदि कागज पत्र धरिक आऊ तत्ते मु से टाइम रे छाड़ दे बुझल ना हेले थरो तते 5000 टका दाव पड़े रपा बुझलो की देले तू 5000 टका दे सर 5000 टका सर मो पाखरे एत्ते पैसा कुआडो आसीओ आई एई देखु नांदी 5 टका सर खाली 500 टका पॉकेट रे पड़ी प्रभु बापा आज तुम एत्ते मिच्छो कोन पई कहउछो आज त मते कहिथिलो कि 5000 टका पॉकेट रे रखुची वाटर पार्क बुलिया पई खाइबा पीबा मजे करिए बोली आउ एबे पुलिस अंकल को मिच्छो कहउछो तुम तले कथाबार्ता ठीक नै हो किछि कथा नै रे बापा आ बाग रूम मो कथाटा कर दे बुझलु अरे बापा मते ओडे कथा कहिलु सत्य कथा कहू हला तो बापा जो 5000 टका रखन लगे रे वो पॉकेट रखतिले रे हां सर बापा 5000 टका पछे पॉकेट रे रखिछंती देखि दियंतु सर की कथा बा एबे 5000 टका धरि मु घर को जाउछरे मो पिल्ला माइलानो धरि करी वाटरफॉल बुलियौजी बुझलना ए पैसा रे खाइबी पीबी पर राइड करीबा अरे बापा येड आइलु तू बहुत बढ़िया प्लेयर रे एक नंबर प्लेयर रे तू थैंक यू अंकल मूवी बापा को सब बोले कुई मु भल्ले पिल्ले बोली किंतु बापा केबे मननती नि पुरा चुप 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 कर कोजी चुप चुप कर बापा मते भुलिबा को नहीं चलो बापा चलो चुप चुप भुलिबा को जीव नहीं रह तो दउछे बे मो 5000 टका बुढ़े देलु तू हां 5000 टका अरे रह तो दउछी